ମନ୍ତ୍ର ଆମେ ଦଉଛୁ। କୋଉ ମନ୍ତ୍ରଟା? ସର୍ପକୁ ଆପଣ କେମିତି ବନ୍ଧନ କରିପାରିବେ? ନଚେତ ଆପଣଙ୍କ ଘର ଭିତରେ ବାରମ୍ବାର ସାପ ଆସୁଥିବ, ବିଷଧର ସାପ ଯଦି ବାରମ୍ବାର ଆପଣଙ୍କର ଘର ଭିତରେ ମାନେ ପୁରୁଥିବ, ନଚେତ ଆପଣଙ୍କର ଘର ଭିତରେ ପୁରି ଯାଇଛି, ସେମିତି ମାନେ ଆପଣ ସର୍ପ ଭୟରୁ, ସର୍ପରୁ କେମିତି ମୁକ୍ତ ପାଇବେ, ସାପରୁ କେମିତି ଆପଣ ରକ୍ଷା ପାଇପାରିବେ? ଆଉ ଆପଣଙ୍କୁ ଏଇ ମନ୍ତ୍ର ଦଉଛୁ। ଆପଣଙ୍କର ସାମ୍ନାକୁ ସିଏ ହଠାତ୍ ଆସିଗଲା, କିନ୍ତୁ ସେ ରହିଯାଇଛି, ତାକୁ ଧରିକି ଆମେ ମାନେ ତାକୁ ମାରିବା ପାଇଁ କହୁନାହିଁ ମୁଁ। ତାକୁ କିଛି ସମୟ ପାଇଁ ଶିବଙ୍କୁ, ଯିଏକି ସେଇ ଦେବାଦିଦେବ ମହାଦେବଙ୍କର ଯାହାର ଗଳାରେ ସିଏ ହାର ହେଇକି ଅଛି, ବୁଝ, ଭୁଜଙ୍ଗ ହାର, ନାଗେନ୍ଦ୍ର ହାରାୟ, ସେଇ ନାଗକୁ ଯିଏ ସଦାବେଳେ ଆଜି ଗଳାରେ ହାର କରି ପିନ୍ଧିଥାନ୍ତି, ସେଇ ଦେବାଦିଦେବ ମହାଦେବଙ୍କୁ ସର୍ବପ୍ରଥମେ କ୍ଷମା ମାଗିବେ। ମୁଁ କିଛି ସମୟ ପାଇଁ ତାର ପରିସ୍ଥିତି ବାଧ୍ୟ କଲାରୁ ମୁଁ ବନ୍ଧନ କରୁଛି, ଆଉ ଆକୁ ନେଇକି ଜଙ୍ଗଲରେ ଆମେ ମୁକ୍ତ କରିବୁ। ମାନେ ଯିଏ ମାନେ ଟେକ୍ନିକରେ ତାର ମାନେ ମନ୍ତ୍ର ଜାଣିଛନ୍ତି, ସେ ଲୋକ ସାପକୁ ମଧ୍ୟ ଧରୁଛନ୍ତି, ଟେକ୍ନିକରେ ବି ଧରୁଛନ୍ତି, ଆଉ ଯନ୍ତ୍ରରେ ମଧ୍ୟ ଧରାଯାଉଛି ତାକୁ, ମାନେ ବିଭିନ୍ନ ପ୍ରକାର ଟେକ୍ନିକରେ ସାପକୁ ମଧ୍ୟ ଧରୁଛନ୍ତି। କିନ୍ତୁ ଆପଣ ସେଇ ପ୍ରୟାସ କରିବେ ନାହିଁ। ଆଉ ଗୋଟେ ଜିନିଷ କହୁଛି ଆପଣମାନଙ୍କୁ, ଏଇ ମନ୍ତ୍ର ଦ୍ୱାରା ନିଶ୍ଚୟ ସେ ବନ୍ଧନ ହେଇଯିବ। ଏଇଟା ମାନେ ତାନ୍ତ୍ରିକ ମାନଙ୍କ ପାଇଁ କହୁଛି, ସାଧାରଣ ବ୍ୟକ୍ତି ମାନେ କରିବେ ନାହିଁ। ଯିଏକି ସବୁ ଜିନିଷ ଜାଣିବା ଦରକାର। ଆପଣ ବିଛାର ମନ୍ତ୍ର ନ ଜାଣିକି ଆପଣ ସାପ ଘାତରେ ହାତ ମାରିବାଟା ଭୁଲ, ନିଜକୁ ବିପଦ। ତ ସେଥିପାଇଁ ମୁଁ ସାବଧାନ କରେଇଲି। ମନ୍ତ୍ର ଦେଖନ୍ତୁ, ସର୍ପ ବନ୍ଧନ, ସର୍ପକୁ କେମିତି ବନ୍ଧନ କରିପାରିବେ? ହୁଁ ନେତ୍ରର ଧୂଳି ପାତାଳର ବାଳି, କେଣେ ଯାଉଛୁ ରେ ସର୍ପ ଅଖର ପେଳି, ବାହାରେ କୁଣ୍ଡଳୀ ଭିତରେ ସର୍ପ, ରେ ରେ ସର୍ପ ନିଚେ ହେଲେ ଥାକ, ମୁଁ ଯାଉଅଛି ଗରୁଡ଼ଙ୍କର ପାଶ, ରା ରା ବୋଇଲେ କାର ଆଜ୍ଞା, ନର ବୋଇଲେ କାର ଆଜ୍ଞା, ଶ୍ରୀ ବିଷ୍ଣୁଙ୍କର ଗରୁଡ଼ଙ୍କର କୋଟି କୋଟି ଆଜ୍ଞା। ଏଇଟା ଗରୁଡ଼ଙ୍କର ମନ୍ତ୍ର। ମାନେ ଯେତେବେଳେ ଗରୁଡ଼ ହିଁ ସେଇ ସର୍ପକୁ ବନ୍ଧନ, ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ରକୁ ନାଗଫାସ ପଡ଼ିଥିଲା, ଇନ୍ଦ୍ରଜିତ ଯେତେବେଳେ ନାଗଫାସ ମାନେ ବାଣ ବାନ ମାରିଥିଲା, ସେତେବେଳେ ଦୁଇ ଜଣ ରାମ ଲକ୍ଷ୍ମଣ ଦୁଇ ଭାଇ ଆଜକୁ ନାଗପାଶରେ ବନ୍ଧା ହେଇଥିଲେ। ସେତେବେଳେ ସେଇ ଗରୁଡ଼ ହିଁ ଆସିକି ତାଙ୍କୁ ମୁକ୍ତ କରିଥିଲେ। ବୁଝିଲେ ତ? ମାନେ ସର୍ପକୁ ଗରୁଡ଼ ହିଁ ମାନେ ବନ୍ଧନ କରୁଛନ୍ତି ଗରୁଡ଼ଙ୍କର ମନ୍ତ୍ର ଦ୍ୱାରା। ଶୁଣନ୍ତୁ ଟିକେ, ଗରୁଡ଼ଙ୍କର ଆଜ୍ଞା ନେଇକି ଆଉ ଥରେ ଶୁଣନ୍ତୁ। ହୁ ନେତ୍ରର ଧୂଳି ପାତାଳର ବାଳି, କେନେ ଯାଉଛୁ ରେ ସର୍ପ ଅକର ଫେଲି, ଅଖର ପେଲି। ବୁଝିଲେ ତ? ବାହାରେ କୁଣ୍ଡଳୀ ଭିତରେ ସର୍ପ, ରେ ରେ ସର୍ପ ନିଚେ ହେଲେ ଥାକ, ମୁଁ ଯାଉଅଛି ଗରୁଡ଼ଙ୍କ ପାଶ, ରା ରା ରେ ସର୍ପ 6 ମାସ ନ ରହୁ ବୋଇଲେ କାର ଆଜ୍ଞା, ବ୍ରହ୍ମା ବିଷ୍ଣୁ ଗରୁଡ଼ଙ୍କର କୋଟି କୋଟି ଆଜ୍ଞା। ବ୍ରହ୍ମା ଓ ବିଷ୍ଣୁଙ୍କର ମଧ୍ୟ କୋଟି କୋଟି ଆଜ୍ଞା ପକେଇ ପାରିବେ। ମାନେ ନଚେତ୍ ମୁଁ ମନେ ପକେଇଲି, କିଛି ସମୟ ରହିଗଲି। ଏଇଟା ମାନେ ଶେଷରେ ବ୍ରହ୍ମା ବିଷ୍ଣୁ ଗରୁଡ଼ଙ୍କର ମାନେ କୋଟି କୋଟି ଆଜ୍ଞା, ଏଇଟା ମନ୍ତ୍ର ଏଇଟା। ତାପରେ କ'ଣ କରିବେ? ଏଇଟା ବାଲି ଆପଣଙ୍କର ଧରିବେ, ବାଲି ଟିକେ ଧରିକିରି ଅଭିମନ୍ତ୍ରୀ କରି ତା ଉପରେ ଫିଙ୍ଗିଦେବେ, ନିଶ୍ଚୟ ସର୍ପଟା ରହିଯିବ। ବୁଝିଲେ ତ? ସେଇଠି ରହିଗଲା ପରେ ସେ ଯାଇପାରିବ ନାହିଁ। ସେତେବେଳେ ଆପଣ ତାକୁ କୌଣସି ମାନେ ଇଏ କରିକିରି ଆପଣ ନେଇକି ଅନ୍ୟ ଜଙ୍ଗଲରେ ବି ମୁକ୍ତ କରିପାରିବେ, ଆଉ ସେ ସେଇ ସର୍ପକୁ ଯାଇକି ମନ୍ତ୍ରରେ ଉତ୍କୀର୍ଣ୍ଣ ମଧ୍ୟ କରିବେ, ମାନେ ତାକୁ ବନ୍ଧନର ମୁକ୍ତ କରିବେ। ତାର ପାଇଁ ମଧ୍ୟ ମନ୍ତ୍ର ଦେବୁ ଆମେ। ଶୁଣନ୍ତୁ ଆଉ ଥରେ, ଯେତେବେଳେ ଆପଣଙ୍କ ଘର ଭିତରେ ବାରମ୍ବାର ମାନେ ସର୍ପ ମାନେ ପୁରୁଥିବେ, ମାନେ ସେତେବେଳେ କ'ଣ କରିବେ? ଆପଣ ଟିକେ ଲୁଣ, ଟିକେ ଧଳା ସୋରିଷ ଟିକେ, ଆଉ ନଦୀ ବାଲି, ଏଇ ତିନିଟା ଜିନିଷକୁ ମିଶେଇ ଦେବେ। ମିଶେଇକି ଆପଣ ଚକଟିକି ଏଇ ମନ୍ତ୍ର 7 ଥର ପଡ଼ିକି ଆପଣଙ୍କର ବାଉଣ୍ଡ୍ରିରେ ବୁଲେଇ ଦେଇଥିବେ, ଆଉ ସାପ ପୁରିବାର ଚାନ୍ସ ନାହିଁ। ଏଇଟା ଆପଣ ସର୍ପ ବନ୍ଧନ କରିଛନ୍ତି, ମାନେ ସିଏ ଆସିବ। ଯେତେବେଳେ ମାତା ସୀତାକୁ ପାପି ରାବଣ ମାନେ ଜାନକୀଙ୍କର ଦରବାରକୁ ପୁରିବା ପାଇଁ ଯାଉଥିଲେ, ଲକ୍ଷ୍ମଣ ତ ସେଇଟା ସର୍ଟକଟରେ କହୁଛି, ମାତା ଜାନକୀକୁ ଏଇ ରେଖା ପାର କରିବୁ ନେଇ ମା ବୋଲି କହିଥିଲେ। ସେଇ ତୁ ଲକ୍ଷ୍ମଣ ରେଖା, ଲକ୍ଷ୍ମଣଙ୍କର ରେଖା ପଡ଼ିଥିଲା, ଆଉ ସୀତା ମାତା କୁ ଆକ୍ରମଣ କରି ସେ ଯୋଉ ଭିତରେ ପ୍ରବେଶ କରିବା ପାଇଁ ଚାହୁଁଥିଲେ କିଏ? ରାବଣ। କିନ୍ତୁ ତାର ପାୱାର ଥିଲା, ରେଖା ପାର କରିପାରିଲା ନାହିଁ। ଯେତେବେଳେ ବାଧ୍ୟ କରିକିରି ତାକୁ ଛଳନା କରିକିରି ମାତା ସୀତାକୁ ସେଇ ଲକ୍ଷ୍ମଣ ରେଖାକୁ ପାର କଲା ପରେ ତାକୁ ଅପହରଣ କରି ନେଇଛି, ନହେଲେ ରାବଣର ବପା ମଧ୍ୟ ନେଇଥାନ୍ତା, ନେଇନଥାନ୍ତା। ସେମିତି ମନ୍ତ୍ର ମାନେ ବନ୍ଧନ କରିଦେଇଥିଲେ କିଏ? ଲକ୍ଷ୍ମଣ। ସେଇଭଳିଆ ଏଇ ମନ୍ତ୍ର ମାନେ ତାର ରେଖା ପାର କରିପାରିବେ ନାହିଁ ସର୍ପ। ଏଇ ମନ୍ତ୍ରକୁ ଆପଣ ଯଦି ଆପଣଙ୍କର ଘର ବାଡ଼ିରେ ବାନ୍ଧି ଦେବେ ନା, ସେ କେବେ ମଧ୍ୟ ଆପଣଙ୍କ ଭିତରେ ପୁରି ପାରନ୍ତି ନାହିଁ। ଆଉ ସେ ଭଗବାନଙ୍କର କୃପା ହେଇଥିବ, ତାଙ୍କରି ମାନେ କାହାକୁ ଅନିଷ୍ଟ ନ କରିଥିବା ଇଏ ହେବ, ନିଶ୍ଚୟ ଆପଣଙ୍କର ମନ୍ଦିର ମଧ୍ୟ ଦର୍ଶନ ଦିଅନ୍ତି। ଏତିକି କହି ମୁଁ ନମସ୍କାର କହୁଛି। କେବେ ମଧ୍ୟ ମାରିବି ନାହିଁ ସର୍ପ।